ନମସ୍କାର। ଆଜି ଆମେ କଥା ହେବା ଭାରତର ସୁପ୍ରିମକୋର୍ଟଙ୍କର ଏକ ଏମିତି ରାୟ ବିଷୟରେ, ଯାହା ଲକ୍ଷ ଲକ୍ଷ ଝିଅଙ୍କର ଜୀବନ ବଦଳାଇ ଦେଇପାରେ। କୋର୍ଟ ମାସିକ ଋତୁସ୍ରାବ ସ୍ୱଚ୍ଛତାକୁ ଏକ ମୌଳିକ ଅଧିକାର ଭାବରେ ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ ବୁଝିବା, ଏହାର ପ୍ରକୃତ ଅର୍ଥ କ'ଣ ଆଉ ଏହା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଏକଥା ଶୁଣିବାକୁ କେମିତି ଲାଗୁଛି? ଏକ କଳ୍ପନା ଭଳି ନୁହେଁ କି? କିନ୍ତୁ ଦୁର୍ଭାଗ୍ୟର କଥା, ଏହା ଭାରତର ଅନେକ ଝିଅଙ୍କ ପାଇଁ ଏକ କଠୋର ବାସ୍ତବତା। କେବଳ ଗୋଟେ ସାନିଟାରୀ ପ୍ୟାଡ୍ କିମ୍ବା ଗୋଟେ ସଫା ଶୌଚାଳୟ ନଥିବାରୁ ସେମାନଙ୍କୁ ପ୍ରତିଦିନ ଅପମାନ ସହିବାକୁ ପଡ଼େ ଆଉ ଶେଷରେ ପାଠପଢ଼ା ଛାଡ଼ିବାକୁ ବି ବାଧ୍ୟ ହୁଅନ୍ତି। ଆଉ ଏହି ଗମ୍ଭୀର ସମସ୍ୟାକୁ ଦେଖି ହିଁ ସୁପ୍ରିମକୋର୍ଟ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ସେମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହା ପ୍ରତ୍ୟେକ ନାଗରିକର ଏକ ମୌଳିକ ଅଧିକାର। ହେଲେ ମୌଳିକ ଅଧିକାରର ମାନ୍ୟତା ମିଳିଗଲା ମାନେ ପ୍ରକୃତରେ କ'ଣ ହେଲା? ଏହି ରାୟର ଗଭୀରତାକୁ ବୁଝିବାକୁ ହେଲେ ଆସନ୍ତୁ ପ୍ରଥମେ ଭାରତୀୟ ସମ୍ବିଧାନର ଏହି ମୂଳଦୁଆ ବିଷୟରେ ଟିକେ ଜାଣିନେବା। ଆଚ୍ଛା, ସରଳ ଭାଷାରେ କହିଲେ ମୌଳିକ ଅଧିକାର ହେଉଛି ଆମ ସମ୍ବିଧାନ ଆମକୁ ଦେଇଥିବା ଗୋଟେ ସୁରକ୍ଷା କବଚ ଭଳି। ଏହା ସୁନିଶ୍ଚିତ କରେ ଯେ କେହି ବି ଆମର ସମ୍ମାନ ଏବଂ ସ୍ୱାଧୀନତାକୁ ଆମଠାରୁ ଛଡ଼ାଇ ନେଇପାରିବେ ନାହିଁ। ଆମ ସମ୍ବିଧାନରେ ତ ଅନେକ ମୌଳିକ ଅଧିକାର ଅଛି, ଯେମିତିକି ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର ଇତ୍ୟାଦି। କିନ୍ତୁ ଆଜି ଆମେ ଯେଉଁ ଋତୁସ୍ରାବ ସ୍ୱଚ୍ଛତା ମାମଲା ବିଷୟରେ କଥା ହେଉଛେ, ସେଥିରେ ଗୋଟିଏ ଅଧିକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି। ଆଉ ସେଇଟା ହେଉଛି ଅନୁଚ୍ଛେଦ 21, ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର। ଆଉ ଏଇଠି କଥାଟା ପୁରା ବଦଳି ଯାଉଛି। ଦେଖନ୍ତୁ, ସାଧାରଣତଃ ଆମେ ଭାବୁ ଯେ ଅନୁଚ୍ଛେଦ 21 ମାନେ କେବଳ ନିଶ୍ୱାସ ନେଇ ବଞ୍ଚି ରହିବା। କିନ୍ତୁ ନା, ସୁପ୍ରିମକୋର୍ଟ କହୁଛନ୍ତି, ଏହାର ପ୍ରକୃତ ଅର୍ଥ ହେଉଛି ପୂର୍ଣ୍ଣ ସମ୍ମାନ, ଗୋପନୀୟତା ଏବଂ ବିନା କୌଣସି ଅପମାନରେ ବଞ୍ଚିବାର ଅଧିକାର। ଏହି ଗୋଟିଏ ବ୍ୟାଖ୍ୟା ହିଁ ଏହି ସମ୍ପୂର୍ଣ୍ଣ ରାୟର ମୂଳଦୁଆ ପକାଇଛି। ତ ଏହି ଯେଉଁ ବିଶାଳ ବ୍ୟାଖ୍ୟା, ଏହାକୁ ଆଧାର କରି ସୁପ୍ରିମକୋର୍ଟ ତାଙ୍କ ରାୟରେ ଆଉ କ'ଣ ସବୁ କହିଲେ? ଚାଲନ୍ତୁ ଦେଖିବା ଏହାର ମୁଖ୍ୟ ଅଂଶଗୁଡ଼ିକୁ। ଦେଖନ୍ତୁ, କୋର୍ଟଙ୍କ କଥା ଏକଦମ ସିଧା ଆଉ ସଫା। ଶିକ୍ଷାନୁଷ୍ଠାନଗୁଡ଼ିକରେ ମାସିକ ଋତୁସ୍ରାବ ସ୍ୱଚ୍ଛତା ପରିଚାଳନା ବା ଯାହାକୁ ଆମେ ମେନ୍ଷ୍ଟ୍ରୁଆଲ ହାଇଜିନ୍ ମ୍ୟାନେଜମେଣ୍ଟ ବା ଏମ୍ଏଚ୍ଏମ୍ କହୁ, ତାର ସୁବିଧା ପାଇବା ଏବେଠୁ ପ୍ରତ୍ୟେକଙ୍କର ମୌଳିକ ଅଧିକାର। ଆଉ ଏହାକୁ ଆହୁରି ସ୍ପଷ୍ଟ କରି ଜଷ୍ଟିସ୍ ଜେ ବି ପାର୍ଡିୱାଲା ଏବଂ ଆର୍ ମହାଦେବନଙ୍କ ଖଣ୍ଡପୀଠ ଯାହା କହିଛନ୍ତି, ତାହା ପ୍ରକୃତରେ ବହୁତ ଶକ୍ତିଶାଳୀ। ସେମାନେ କହିଲେ, ସମ୍ମାନ କେବଳ ଏକ ଶବ୍ଦ ହୋଇ ରହିଗଲେ ଚଳିବନି, ଏହାକୁ ବାସ୍ତବ ଜୀବନର ପରିସ୍ଥିତିରେ ଦେଖାଯିବା ଦରକାର। ଏହା କେତେ ବଡ଼ କଥା, ଭାବନ୍ତୁ ତ! ହେଲେ ମନରେ ପ୍ରଶ୍ନ ଆସୁଥିବ, ଏହାକୁ କୋର୍ଟ କାହିଁକି ଗୋଟେ ସାମ୍ବିଧାନିକ ପ୍ରସଙ୍ଗ ବୋଲି କହିଲେ? ଏହା ପଛର କାରଣ କ'ଣ? କାରଣ କୋର୍ଟ ଏହାର ପ୍ରଭାବକୁ ବହୁତ ଗଭୀର ଭାବରେ ଦେଖିଛନ୍ତି। ଯେତେବେଳେ ସ୍କୁଲରେ ସଠିକ୍ ସୁବିଧା ନଥାଏ, ତାର ପରିଣାମ କେତେ ଭୟଙ୍କର ହୁଏ ଦେଖନ୍ତୁ। ଛାତ୍ରୀମାନେ କେବଳ ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ, ସେମାନେ ଅପମାନିତ ହୁଅନ୍ତି, ସ୍କୁଲ ଛାଡ଼ିବାକୁ ବାଧ୍ୟ ହୁଅନ୍ତି ଆଉ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗୋପନୀୟତାର ଅଧିକାର ସିଧାସଳଖ ଭାଙ୍ଗିଯାଏ। ଆଉ ଏଇ ସବୁକୁ ଦେଖିଲା ପରେ ହିଁ କୋର୍ଟ ଗୋଟେ ନିର୍ଣ୍ଣାୟକ କଥା କହିଲେ। କୌଣସି ବି ପରିସ୍ଥିତିରେ ଜଣେ ଛାତ୍ରୀଙ୍କୁ ତାର ସମ୍ମାନ ଏବଂ ଶିକ୍ଷା ଭିତରୁ ଗୋଟିଏକୁ ବାଛିବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ତେବେ କୋର୍ଟ ଖାଲି ଆଦର୍ଶ କଥା କହି ଚୁପ୍ ବସିନାହାନ୍ତି। ଏହି ରାୟକୁ ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ ସେମାନେ ସବୁ ସ୍କୁଲ ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ବି ଜାରି କରିଛନ୍ତି। ଆଉ ଗୋଟେ କଥା ସ୍ପଷ୍ଟ କରିଦେବା ଦରକାର। ଏହି ନିୟମ କେବଳ ସରକାରୀ ସ୍କୁଲ ପାଇଁ ନୁହେଁ, ଏହା ଦେଶର ପ୍ରତ୍ୟେକ ସ୍କୁଲ ଉପରେ ଲାଗୁ ହେବ। ସରକାରୀ ହେଉ, ବେସରକାରୀ ହେଉ, ଗାଁରେ ହେଉ କି ସହରରେ, ସମସ୍ତଙ୍କ ପାଇଁ। ଆଉ ନିର୍ଦ୍ଦେଶଗୁଡ଼ିକ ବି ବହୁତ ସ୍ପଷ୍ଟ। ପ୍ରଥମତଃ, ଝିଅ ଓ ପୁଅଙ୍କ ପାଇଁ ଅଲଗା କାର୍ଯ୍ୟକ୍ଷମ ଶୌଚାଳୟ ରହିବା ବାଧ୍ୟତାମୂଳକ। ଦ୍ୱିତୀୟରେ, ମାଗଣାରେ ସାନିଟାରୀ ନାପକିନ୍ ଦେବାକୁ ପଡ଼ିବ। ତୃତୀୟରେ, ଜରୁରୀକାଳୀନ ପରିସ୍ଥିତି ପାଇଁ ଏକ ଏମ୍ଏଚ୍ଏମ୍ କର୍ଣ୍ଣର ରହିବ। ଚତୁର୍ଥରେ, ବ୍ୟବହୃତ ପ୍ୟାଡ୍ ଫିଙ୍ଗିବା ପାଇଁ ସଠିକ୍ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ଏହି ବିଷୟରେ କେବଳ ଝିଅମାନଙ୍କୁ ନୁହେଁ, ପୁଅ ଏବଂ ପୁରୁଷ ଶିକ୍ଷକମାନଙ୍କୁ ମଧ୍ୟ ସଚେତନ କରାଯିବ, ଯାହାଫଳରେ ଏହି କଳଙ୍କ ସମାଜରୁ ଦୂର ହୋଇପାରିବ। ହେଲା ତ, ଆମେ ନିୟମ ବିଷୟରେ ଜାଣିଲେ। କିନ୍ତୁ କିଛି ଶୌଚାଳୟ ଆଉ ସାନିଟାରୀ ପ୍ୟାଡ୍ ବ୍ୟତୀତ ଏହି ରାୟର ପ୍ରକୃତ ଗୁରୁତ୍ୱ କେଉଁଠି? ଏହା ଆମ ସମାଜରେ କି ପରିବର୍ତ୍ତନ ଆଣିପାରିବ? ସବୁଠୁ ବଡ଼ କଥା ହେଲା, ଏହି ରାୟ ଶିକ୍ଷା ଅଧିକାର ଆଇନ ବା ଆର୍ଟିଇ ଆକ୍ଟର ପରିଭାଷାକୁ ହିଁ ବଦଳି ଦେଇଛି। କୋର୍ଟ କହିଛନ୍ତି, ମାଗଣା ଶିକ୍ଷା ମାନେ ଖାଲି ସ୍କୁଲ ଫି ଛାଡ଼ ନୁହେଁ, ବରଂ ସାନିଟାରୀ ପ୍ୟାଡ୍ କିଣିବା ଭଳି ଆର୍ଥିକ ବାଧାକୁ ଦୂର କରିବା ମଧ୍ୟ ଏଥିରେ ସାମିଲ। ଆଉ ହଁ, ଏହି ନିୟମଗୁଡ଼ିକ ଯେମିତି କେବଳ କାଗଜପତ୍ରରେ ରହି ନଯାଏ, ସେଥିପାଇଁ ଉତ୍ତରଦାୟିତ୍ୱ ବି ଠିକ୍ କରାଯାଇଛି। ଯଦି ସରକାରୀ ସ୍କୁଲରେ ଏହା ପାଳନ ନ ହୁଏ, ତାହେଲେ ରାଜ୍ୟ ସରକାର ସିଧାସଳଖ ଦାୟୀ ରହିବେ। ଆଉ ଯଦି କୌଣସି ପ୍ରାଇଭେଟ୍ ସ୍କୁଲ ଏହାକୁ ନ ମାନେ, ତାହେଲେ ତାର ମାନ୍ୟତା ବି ରଦ୍ଦ ହୋଇପାରେ। ତେଣୁ ଶେଷରେ ଆମେ ଏହା ହିଁ ବୁଝିପାରୁଛେ ଯେ ଏହି ପୁରା ମାମଲାଟା କେବଳ ପ୍ୟାଡ୍ କିମ୍ବା ଶୌଚାଳୟକୁ ନେଇ ନୁହେଁ। ଏହାର ମୂଳରେ ଅଛି ସମାନତା, ସମ୍ମାନ ଆଉ ପ୍ରତ୍ୟେକ ଝିଅର ଶିକ୍ଷା ପାଇବାର ଅଧିକାର। ଆଉ ଏହି ପୁରା ଆଲୋଚନାକୁ ଗୋଟିଏ ବାକ୍ୟରେ କହିଲେ ତା ହେବ, ଋତୁସ୍ରାବ ଏକ ବାକ୍ୟକୁ ଶେଷ କରିବା ଉଚିତ, କିନ୍ତୁ କୌଣସି ଝିଅର ଶିକ୍ଷାକୁ ନୁହେଁ। ଏହାଠୁ ବଡ଼ କଥା ଆଉ କ'ଣ ହୋଇପାରେ? ଏହି ଗୋଟିଏ ଚିନ୍ତାଧାରା ହିଁ ଏହି ଐତିହାସିକ ନିଷ୍ପତ୍ତିର ମୂଳ ମନ୍ତ୍ର।